ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯିବା ଓଡ଼ିଶା ସରକାରଙ୍କର ଯେଉଁ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ, ସେ କହିଛନ୍ତି କି ବିବାହିତ ଝିଅ ହେଲେ ବି ପୈତୃକ ସମ୍ପତ୍ତି ଉପରେ ସମାନ ଭାବରେ ଭାଗ ନେଇପାରିବେ। ତ ଆମେ ଝିଅମାନେ ବି ସେଥିରେ ଅନ୍ତର୍ଭୁକ୍ତ। ଅଧିକାରୀ ଝିଅ ମଧ୍ୟ ଏବଂ ବିବାହିତ ଝିଅ ମଧ୍ୟ ହଉ କି ଅବିବାହିତ ହଉ, ତାର ନାଁ ମଧ୍ୟ ପଞ୍ଜୀକୃତ ହେବ। ତାଙ୍କର ଉତ୍ତରାଧିକାରୀ କେବଳ ପୁଅ ନୁହଁ, ବାପାର ଉତ୍ତରାଧିକାରୀ ଝିଅ ମଧ୍ୟ ଏବଂ ବିବାହିତ ଝିଅ ମଧ୍ୟ। ତେଣୁ ଆମେ କିଛି ଲୋକଙ୍କ ସହିତ ଅଛୁ, ଏହାର ମତାମତ ଉପରେ ଆମେ ମତାମତ ନେବା। ତେବେ ଆସନ୍ତୁ ଜାଣିବା ଆ ଉପରେ କ'ଣ ପବ୍ଲିକ୍ ଭ୍ୟୁ ଆସୁଛି। ତ ଆମ ପାଖରେ ଦୁଇ ମଉସା ବସିଛନ୍ତି, ଆସନ୍ତୁ ତାଙ୍କର ମତାମତ ଜାଣିବା ଏଇ ଆଇନ ସପୋର୍ଟ ଆଇନ ସପକ୍ଷରେ। ନା, ଏଟା ଠିକ୍ ହେଉନି। କାହିଁକି ଠିକ୍ ହେଉନି? ଅଧେରା ଝିଅ ତାର ଏଠି ରହିଛି, ବାହା ହେଇନି, ସେ ଭାଗ ନେଇପାରିବ। ବାହା ହେଲା ଝିଅ, ତାକୁ ତ 10 ଲକ୍ଷ ଖର୍ଚ୍ଚ କରି ଆମେ ବାହାର କରି ଜମି ବାଡ଼ି ବିକି, ତେଣୁ ପୁଣି ସେ ଭାଗ ନେବ, ପୁଅମାନେ ଖାଇବେ କ'ଣ? ପୁଅମାନେ କ'ଣ ପାଇବେ? ସେ 10 ଲକ୍ଷ ଟଙ୍କା ଆମକୁ ଫେରେଇ ପାରିବେ କି? ସରକାର ହୁଅନ୍ତୁ, ଯିଏ ହୁଅନ୍ତୁ, ଯେଉଁ ପଇସାଟା ଆମେ ଖର୍ଚ୍ଚ କରୁଛୁ, ଯିଏ ଆମ ପରିବାରର ଖର୍ଚ୍ଚ କରୁଛନ୍ତି, ସେ ପଇସାଟା କେଉଁଠୁ ଆସିବ? ଝିଅ ବି ତ ଆପଣଙ୍କର ନା? ହଁ, ଝିଅ ସମସ୍ତେ ତ ତାଙ୍କୁ ଆମେ ବିବାହ କରିଦେନୁ, ଯାହା ଖର୍ଚ୍ଚ ହେଲା ଦିଆହେଲା। ତାପରେ ସିଏ ଆମର ବନ୍ଧୁବାନ୍ଧବ ଭଳିଆ ରହିଲେ। ଝିଅ ବିବାହ ହେଇସାରିଲା ପରେ ବନ୍ଧୁ ସହିତ ସମାନ। ତାପରେ ଆମେ ତାଙ୍କୁ ଖୋଜା ନୋଟା ଭଲ ମନ୍ଦ ଏଇଟା କରିପାରିବୁ, ସମାଜର ଚଳନି। ଆପଣ ବି ତ ପାଇବେ ନା ଆପଣ ଶ୍ୱଶୁର ଘରୁ ଭାଗ? ନା, ମୋର ଶ୍ୱଶୁର ଘର ସମ୍ପତ୍ତି ଦରକାର ନାହିଁ। ମୁଁ ତ ସିଏ ତ ମୋତେ ବିବାହ କରିଦେଲେ, ଭରଣ ପୋଷଣ ଦେଲେ, ଆଉ ତାପରେ ମୁଁ ତାଙ୍କର ତାଙ୍କ ବାପା କମେଇଥିବା ସମ୍ପତ୍ତିଟା ମୁଁ କାହିଁ ଆଣିବି? ସେଥିରେ ବି ଆପଣଙ୍କର ପୁଅ ଝିଅ ନା, ହିସାବରେ ମୋର ସ୍ତ୍ରୀ କିଛି ହିସାବରେ- ଅଧିକାର ନାହିଁ ତାଙ୍କ ସମ୍ପତ୍ତି। ତ ଆପଣ କ'ଣ କହୁଛନ୍ତି? ୟାର କ'ଣ ଖରାପ ପ୍ରଭାବ ପଡ଼ିପାରେ ବା ଭଲ ପ୍ରଭାବ ପଡ଼ିପାରେ? ନା, ଏଟା ଆମର ଠିକ୍ ହେଉନି। ଆମେ କାହିଁ ତା ଘର ସମ୍ପତ୍ତି ଆଣିବୁ? ପ୍ରଭାବ ପଡ଼ିଗଲା ତା ବନ୍ଧୁ ଘରକୁ ଅପଡ଼ ହେଇଯିବ। ବନ୍ଧୁ ଘରକୁ ଆମେ ଆଉ ଯିବୁ ନାହିଁ, ଝିଅକୁ ଆଉ ଖୋଜିବୁ ନାହିଁ, ଓଷା ବାର ପୁନେଇ ପର୍ବ ଦମୁ ନାହିଁ। ତ ଏହା କହୁଛନ୍ତି ଯେ ଆପଣଙ୍କ ପୁଅ ସହିତ ଝିଅର ସମ୍ପର୍କ ମଧ୍ୟ ଖରାପ ହେବ। ଖରାପ ହେବ। ଯେଉଁ ସ୍ନେହ ମମତା ରହିବ ନାହିଁ। ନା, କିଛି ସମ୍ପର୍କ ତ କିଛି ରହିବ ନାହିଁ ଆଉ। ଢିଅ ଖଣ୍ଡା କି ତା ଜମିବାଡ଼ିଟା ଆଣିମି? ସିଏ ଯେଉଁ ମୋତେ ବାହାଘର କରିଦେଇଛି, ଭଲ ମନ୍ଦ କରିଛି, ମୋ ଘରଠି ଖୋଜା ନୋଟା କରି, ତାର ମୋର ସମ୍ପର୍କ ରହିବ କି? ବାହାଘର କରିଛନ୍ତି, 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଯେଉଁ ଯେଉଁମାନଙ୍କର ସମ୍ପତ୍ତି ଗୁଡ଼ିକ ଭଲ ଭଲ ଜାଗାରେ ଅଛି, ଯାହାର କୋଟିଏ କୋଟି ଟଙ୍କା ସମ୍ପତ୍ତିର ମୂଲ୍ୟ, ତ ସେଇଠି କ'ଣ କରାଯିବ? ସେ କ୍ଷେତ୍ରରେ କ'ଣ କରାଯାଇପାରିବ? ଗଭର୍ଣ୍ଣମେଣ୍ଟ କରିଦେଲା, ସୁନାଟା ଅଧିକ ରେଟ୍। ଯେଉଁ ଗୋଟେ ଗରିବ ଲୋକଟେ ବାହା ହେବ, ସେ ସୁନାଟା କେମିତି ଦେବ? ସିଏ ନିହାତି ସେ ଗୋଟେ ସମାଜରେ ମୁଦିଟା କି ଚେନ୍ କି ଦେବ, ସେ ଯେଉଁ କରଜ ଦାମ କରିଥିବ, ନହେଲେ ଜମିବାଡ଼ି ବିକିଥିବ, ନହେଲେ କେଉଁଠି। ତ ଏଇଟା କହୁଛନ୍ତି, ଯଦି ଧନୀ ଲୋକମାନଙ୍କ କ୍ଷେତ୍ରରେ ହେଲେ ଚଳିବ, କିନ୍ତୁ ଗରିବ ଲୋକମାନଙ୍କ କ୍ଷେତ୍ରରେ ଏ ଆଇନଟା ଠିକ୍ ନୁହେଁ ବୋଲି। ଠିକ୍ ନୁହେଁ। ଧନୀ ଲୋକ ଯେଉଁମାନେ ଅଧିକ ପ୍ଲଟ୍ ଜମି ଅଛି, ସେମାନେ ଯଦି ନେଇପାରିବେ ତ ନେଇପାରିବେ, ଅଧିକ ଟଙ୍କାର ମୂଲ୍ୟ ଯେଉଁମାନଙ୍କର ଅଛି ସମ୍ପତ୍ତି। ହଁ, ସେ କୋଟି କୋଟି ସମ୍ପତ୍ତି କମେଇଛନ୍ତି, ଝିଅମାନଙ୍କୁ ଦେଲେ କ'ଣ ହେଲା କି? ହଁ, କିନ୍ତୁ ଯେଉଁ ସାଧାରଣ ଲୋକ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଇଟା ଠିକ୍ ନୁହେଁ ବୋଲି ଆପଣ କହୁଛନ୍ତି। ହଁ। ବର୍ତ୍ତମାନ- ସାଧାରଣ ଲୋକ ପାଇଁ ଠିକ୍ ନୁହେଁ। ଏଇ ଯେଉଁଟା କରାହେଲା, ଏଇଟା ଗୋଟେ ଗରିବ ଲୋକଟେ, ମୁଁ ମୋର କୋଟିପତି ଲୋକ ଗୋଟେ ଜଣେ ଥିବ, ସେ ଦେଇଦେବ ବୋଲି ମୋତେ ମୋ ଝିଅ ଡିମାଣ୍ଡ କରିବ, ମୋ ପୁଅ ଡିମାଣ୍ଡ କରିବ, ମୁଁ ଗୋଟେ ମୁଦିଟା ଦିଅ, ଗୋଟେ ଚେନ୍ଟେ ଦିଅ, ନହେଲେ ମୋ ଝିଅ ବାହାଘର ହେଇପାରିବନି। ମୁଁ କ'ଣ କରିମି? ତ ସେ ମୁଁ ନିଜେ ଯୋଉ- ଲାଷ୍ଟକୁ ଆତ୍ମହତ୍ୟା କରିମି। ଆପଣ ଯେଉଁ ଋଣଟା କରୁଛନ୍ତି, ସେଇଟା ପୁଅ ସୁଝୁଛି। ସୁଝିବନି? ଯେହେତୁ ପୁଅ ସୁଝିଲା ପରେ ପୁଣି ଭାଗଟା ଯଦି ଝିଅ ନେଇଯିବ, ତାହେଲେ ପୁଅ ଆଉ ସେ ଜାଗାରେ କେମିତି ପୁଅ ରହିପାରିବନି ସେ ଜାଗାରେ। ପୁଅ ଚଳିବ କେମିତି? ସେ ଆପଣ ଏ କଥା ଶାନ୍ତିରେ କହୁଛନ୍ତି। ଖାଇବାକୁ ପାଇବନି, ସେ ଶାନ୍ତିରେ ମାନେ ଖାଇବାକୁ ପାଇବନି, ସବୁ ଟାଇମ୍ ପାଗଳା ଭଳିଆ ଲାଷ୍ଟକୁ ଆତ୍ମହତ୍ୟା କରିଦେଇପାରେ। ଆଚ୍ଛା, ତ ଏ ଆଇନ ଉପରେ ସାଧାରଣ ଲୋକଙ୍କ ଉପରେ ବେଡ୍ ପ୍ରଭାବ ପଡ଼ିବ, ଖରାପ ପ୍ରଭାବ ପଡ଼ିବ। ପ୍ରଭାବ ପଡ଼ିବ। ଖରାପ।